Okay, today we are going to start the chapter uh, that is movement on modern history, but the topic is movement in Odisha against the British. British collect a heavy tax from the peasant in Odisha due to which people were against the British rule. ତ ସେତେବେଳେ ବହୁତ ଜୋର ପରିମାଣରେ ବ୍ରିଟିଶ ମାନେ ଇଂରେଜ ତାଙ୍କର ଟ୍ୟାକ୍ସ ନେଇଯାଉଥିଲେ ନର୍ମାଲ ଲୋକମାନଙ୍କୁ। ମେନି ରିଭଲ୍ଟ ବ୍ରୋକ୍ ଆଉଟ୍ ଇନ୍ ଡିଫରେଣ୍ଟ ପ୍ଲେସ୍ ଅଫ୍ ଓଡ଼ିଶା। ବହୁତ ଗୁଡ଼ିଏ ରିଭଲ୍ଟ ହେଉଥିଲା ଓଡ଼ିଶାର ଡିଫରେଣ୍ଟ ପ୍ଲେସ୍ରେ ଡ୍ୟୁ ଟୁ ଡିଫେକ୍ଟିଭ ଆଡମିନିଷ୍ଟ୍ରେସନ ଅଫ୍ ଦି ବ୍ରିଟିଶର। ସମ୍ ଅଫ୍ ଦି ରିଭଲ୍ୟୁସନ୍ ଆର୍ ଡିସ୍କସ୍ ବିଲୋ। ପାଇକ ରିଭଲ୍ୟୁସନ୍, ଇଟ୍ ଅଲସୋ ନୋନ୍ ଏଜ୍ ଦ ଖୋର୍ଦ୍ଧା ରିଭଲ୍ୟୁସନ୍। ତ ପାଇକ ରିଭଲ୍ୟୁସନକୁ କୁହାଯାଉଥିଲା ଖୋର୍ଦ୍ଧା ରିଭଲ୍ୟୁସନ୍, ବିକଜ ଖୋର୍ଦ୍ଧାରେ ହେଇଥିଲା ଏଇ ଜିନିଷଟା। This was the first uprising against the British rule in Odisha and also the first war of independence in Odisha। ତ ପାଇକ ରିଭଲ୍ୟୁସନ୍ ଯୋଉ ହେଇଥିଲା ସେଟାକୁ ଓଡ଼ିଶାର ଫାଷ୍ଟ war of revolution କୁହାଯାଉଥିଲା। In 1817, Paiko of Khurda and people of some area of Odisha revolt against the British। ତ 1817 ମସିହାରେ ଯୋଉ ଖୋର୍ଦ୍ଧାର ପାଇକ ଥିଲେ ତା ସହିତ ଯୋଉ ଓଡ଼ିଶାର ବହୁତ ଗୁଡ଼ିଏ ଲୋକ ଥିଲେ ଯୋଉମାନେ କି ଇଂରେଜ ମାନଙ୍କ ସହିତ ଲଢୁଥିଲେ, ସମସ୍ତେ ମିଶିକି ଗୋଟେ ବିଦ୍ରୋହ କଲେ। ସେଟାକୁ ପାଇକ ବିଦ୍ରୋହ କୁହାଯାଏ। କେମ୍ ନୋନ୍ ଏଜ୍ ପାଇକ ରିଭଲ୍ୟୁସନ୍। ଦିସ୍ ଇଜ କଲ୍ଡ ପାଇକ ରିଭଲ୍ୟୁସନ୍। Cause of Paiko revolution is follow. The cause of revolution in Khurda 1870 was land revenue policy। एक्चुअली जो पाइको रिवोल्यूशन ହେଇଥିଲା ସେଟା ड्यू टू लैंड रेवेन्यू पॉलिसी ପାଇଁ ହେଇଥିଲା ଅଫ୍ ଦ ବ୍ରିଟିଶର। ତ ବ୍ରିଟିଶର ମାନେ ଯୋଉ लैंड रेवेन्यू सिस्टम स्टार्ट କରିଥିଲେ ତା ପାଇଁ ପାଇକ ବିଦ୍ରୋହ ହେଇଥିଲା। ଦ ପାଇକ ଏନ୍ଜୟ रेंट फ्री लैंड टेनर इन देयर मिलिटरी सर्विस ଅନ୍ हेरिडेटरी बेसिस। ତ ପାଇକ ମାନେ ଯୋଉ ଥିଲେ ସେମାନେ ତାଙ୍କର ଯୋଉ ରାଜା ଥିଲେ ତାଙ୍କଠୁ ସେମାନେ ଫ୍ରିରେ ଫ୍ରିରେ ଲ୍ୟାଣ୍ଡ ପାଉଥିଲେ ଏଜ୍ ମିଲିଟାରୀ ସର୍ଭିସ କଲା ପରେ। ଦିସ୍ ସର୍ଭିସ ଲ୍ୟାଣ୍ଡ ୱାର୍ ଟେକେନ୍ ଆୱେ ଫ୍ରମ୍ ସେଟଲମେଣ୍ଟ ବାଇ ମେଜର ଫ୍ଲେଚର। ତ ଏଇ ଯୋଉ ଲ୍ୟାଣ୍ଡ ସେଟଲମେଣ୍ଟ ଥିଲା ଫ୍ରିରେ, ଯୋଉ ସେମାନେ ତାଙ୍କ ରାଜାଙ୍କ ପାଖରେ କାମ କରୁଥିଲେ ଆର୍ମି ସବୁ, ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରିବାକୁ ଯାଉଥିଲେ କିନ୍ତୁ ବାକି ସମୟରେ ସେମାନେ ଚାଷ କରିକି ରହୁଥିଲେ, ଚାଷ କରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ବଟ୍ ସେଟାକୁ ଇଂରେଜ ସରକାର ଯୋଉ ସେ ଟାଇମରେ ଯୋଉ ଇଂରେଜ ମେଜର ଥିଲେ ତାଙ୍କର ନାଁ ଫ୍ଲେଚର। ସେ କଣ କଲେ, ଜବରଦସ୍ତି ତାକୁ ଉଠେଇ ଦେଲେ ସେ ପ୍ରଥାଟାକୁ। ଦ ଲ୍ୟାଣ୍ଡ ରେଭେନ୍ୟୁ ପଲିସି ଅଫ ବ୍ରିଟିଶ ଏଫେକ୍ଟିଭ ଦ ଜମିଦାରୀ ଆଜ ୱେଲ୍ ଏଜ ଦ ଟେନାଣ୍ଟ ଫାର୍ମର। ତ ଲ୍ୟାଣ୍ଡ ରେଭେନ୍ୟୁ ଲ୍ୟାଣ୍ଡ ଯୋଉ ରେଭେନ୍ୟୁ ପଲିସି ଆସିଲା ସେଥିରେ ବ୍ରିଟିଶ ମାନେ ଇଫେକ୍ଟେଡ ହେଲେ। ବ୍ରିଟିଶ ଇଫେକ୍ଟେଡ ଦ ଜମିଦାର ଏଣ୍ଡ ଏଚ୍ ତ ସେଥିରେ କଣ ହେଲା, ବ୍ରିଟିଶ ମାନଙ୍କର ଯୋଉ ଗୋଟେ ନୂଆ ପଲିସି ଆସିଲା ଲ୍ୟାଣ୍ଡ ରେଭେନ୍ୟୁ, ତା ଦେହରେ ଜମିଦାର ମାନେ ବି ଇଫେକ୍ଟେଡ ହେଲେ, ତା ସହିତ ନର୍ମାଲ ଫାର୍ମର ମାନେ ବି ଇଫେକ୍ଟେଡ ହେଲେ। ଅଦର କଜ ଅଫ ରିଭଲ୍ୟୁସନ ୱେର୍ ଦ୍ୟାଟ୍ ଦ ସଲ୍ଟ ମୋନୋପୋଲି। ତାପରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମୋନୋପୋଲି ଥିଲା, ଦ୍ୟାଟ୍ ଇଜ ସଲ୍ଟ ମୋନୋପୋଲି। ସଲ୍ଟ ମୋନୋପୋଲି ଥିଲା deprive of the local servant from the British administration। ତ ସେଠି ବହୁତ ଗୁଡେ ଲୋକାଲ ସର୍ଭେଣ୍ଟ ଥିଲେ ସେ ବ୍ରିଟିଶ ଆଡମିନିଷ୍ଟ୍ରେସନରେ। ଦ ଅନସିମ୍ପାଥେଟିକ୍ ଆଟିଚ୍ୟୁଡ ଅଫ ଦି ରୁଲର ଟୁୱାର୍ଡ ଦ ରୁଲ। ତ ଏଥିରେ ବିଲକୁଲ ତାଙ୍କର ସିମ୍ପଥି ବି ନଥିଲା ଯୋଉ ସାଧାରଣ ଲୋକମାନଙ୍କ ପ୍ରତି। ଅନସିମ୍ପାଥେଟିକ୍ ଆଟିଚ୍ୟୁଡ ଥିଲା ଯୋଉ ଲୋକମାନେ ଥିଲେ। ତ ଏଇଟା ବି ୱାନ୍ ଅଫ ଦି ମେଜର ରିଜନ ପାଇକ ରିଭଲ୍ୟୁସନ। ଫାର୍ଷ୍ଟ ମାର୍ଟର ଅଫ ଓଡ଼ିଶା ଜୟ ରାଜଗୁରୁ। ତ ଜୟ ରାଜଗୁରୁ ବିଷୟରେ କିଛି ପଢିବା। In 1804, Jai Rajaguru Mahapatra was known people as the Jai Rajaguru was the royal preceptor of Mukunda Devtu। ତ ଜୟୀ ରାଜଗୁରୁ 1804 ମସିହାରେ ଏଜେ କୃଷ୍ଣ ରାଜଗୁରୁ ମହାପାତ୍ର, ତାଙ୍କ ନାଁ ଅରିଜିନାଲ ଥିଲା କୃଷ୍ଣ ରାଜଗୁରୁ ମହାପାତ୍ର। ସେ ଯୋଉ ସେଠିକାର ସେ ଟାଇମରେ ଯୋଉ ରାଜା ଥିଲେ ମୁକୁନ୍ଦ ଦେବଟୁ, ତାଙ୍କ ପାଖରେ କାମ କରୁଥିଲେ। ହି ରିଭଲ୍ଟ ଏଗେନ୍ଷ୍ଟ ଦ ବ୍ରିଟିଶ ୱିଥ ଦ ଆର୍ମି ଅଫ ପାଇକ ୱାରିୟର୍ସ। ତ ସେ ପାଇକ ମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଦିସ୍ ଇଜ ଅଲସୋ ନୋନ୍ ଏଜ୍ ଦ ଖୋର୍ଦ୍ଧା ରେଭଲ୍ୟୁସନ। ଏହାକୁ ଖୋର୍ଦ୍ଧା ରେଭଲ୍ୟୁସନ କୁହାଯାଉଛି। ବଟ୍ ଦ ବ୍ରିଟିଶର suppress the revolution with help of some native। ତ ସେତେବେଳେ this was also known as ଖୋର୍ଦ୍ଧା revolution, but the British suppressed the revolution with the help of some natives। ତ ସେଠିକାର କିଛି ନେଟିଭ ମାନଙ୍କୁ ନେଇକି ସେ ବ୍ରିଟିଶ ରେଭଲ୍ୟୁସନ ହେଇଥିଲା। On the 6th December 1806, ଜୟ ରାଜଗୁରୁ was convicted and hanged। ତ 1806 ମସିହାରେ ଡିସେମ୍ବର 6 ତାରିଖରେ 1806 ମସିହା ଡିସେମ୍ବର 6 ତାରିଖରେ ଇଂରେଜ ମାନେ 1806 ମସିହା ଜୟୀ ରାଜଗୁରୁ କନଭିକ୍ଟେଡ ହେଇଥିଲେ, ହ୍ୟାଙ୍ଗ ହେଇଥିଲେ। ତ ଏଇ 1806 ମସିହା ଡିସେମ୍ବର 6 ତାରିଖରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦେଇଥିଲେ। Thus the Joy Rajaguru is considered the first martyrs of the early freedom struggle against the British। ତ ଜୟୀ ରାଜଗୁରୁଙ୍କୁ ଓଡ଼ିଶା ହିଷ୍ଟ୍ରିରେ
Even not only Odisha history, but this is also uh, all the entire British rule ରେ British rule ରେ freedom for struggle ପାଇଁ ସେଥିରେ first person କୁହାଯିବ ଯିଏକି ଫାଶୀ ହେଇଥିଲା ୟା ତ he sacrificed laid the foundation of major revolt after 13 year martyrdom ତ ସେ ଗୋଟେ major foundation create କରିଦେଲେ all over India ରେ ଏ ଗୋଟେ example create କରିଦେଲେ କି କେମିତି ବିପ୍ଳବ କରାଯାଏ ତ ଇଭେଣ୍ଟ ଅଫ ସ୍ପାଇକ ରିଭଲ୍ୟୁସନ ତ ପାଇକ ରିଭଲ୍ୟୁସନ କଣ ହେଇଥିଲା ଦେଖ ଦ ଲିଡର ଅଫ ଅପରାଇଜିଂ ଇଭେଣ୍ଟ ବକ୍ସି ଜଗବନ୍ଧୁ ଏ ଫର୍ମର ଜେନେରାଲ ଅଫ ଆର୍ମ ଅଫ ଖୋର୍ଦ୍ଧା ରାଜା ତ ସେଠିକାର ଯୋଉ ଗୋଟେ ବକ୍ସି ଜଗବନ୍ଧୁ ଥିଲେ ଖୋର୍ଦ୍ଧା ରାଜାଙ୍କର ପାଖରେ କାମ କରୁଥିଲେ ଆର୍ମ ଫୋର୍ସରେ ଜେନେରାଲ ଥିଲେ ତ ଟ୍ରାଇବାଲ ଅଫ ବାନାପୁର ଏଣ୍ଡ ଗୁମସାର accept the ବକ୍ସି ଜଗବନ୍ଧୁ as their leader ତ ସେଇ ଟାଇମରେ ଯୋଉ ବାନାପୁର ଥିଲା ଆଉ ଗୁମସାର ଥିଲା ସେଠିକାର ଯୋଉ ରାଜା ସେଠିକାର ଯୋଉ ଲୋକ ଥିଲେ ସେମାନେ ବକ୍ସି ଜଗବନ୍ଧୁକୁ as their ଟ୍ରାଇବାଲ ଲିଡର ହିସାବରେ at their ଲିଡର ହିସାବରେ ପ୍ରିଭି ଲିଡର ହିସାବରେ ସେ accept କଲେ ଆଉ ସେମାନେ ମାର୍ଚ୍ଚ କରିବାକୁ ଗଲେ ଖୋର୍ଦ୍ଧା ଟୁ ଫାଇଟ୍ ଏଗେନ୍ଷ୍ଟ ଦ କର୍ଣ୍ଣେଲ ତାପରେ ସେମାନେ ମାର୍ଚ୍ଚ କରି ଗଲେ ଖୋର୍ଦ୍ଧା ଟୁୱାର୍ଡସ୍ କୁ ବାନପୁର ଆଉ ଗୁମସାର ଅଛି ଦୁଇଟା ଜାଗାରେ On 29th March 1870 the Paiko Revolution began in Khutta ତ ପାଇକ ରିଭଲ୍ୟୁସନ କେବେ ହେଇଥିଲା ଯେ ତା ଏକ୍ସାକ୍ଟ ଡେଟ୍ ମେ ବି କୁହାଯାଇ ପାରିବନି ବଟ୍ ଏ ଯେ ଏକ୍ସାକ୍ଟ ଡେଟ୍ ଦେଖ ଲେଖା ହେଇଛି ତ ଆମକୁ ମନେ ରଖିବାର ଅଛି 29 ମାର୍ଚ୍ଚ 1817 ତ ପାଇକ ରିଭଲ୍ୟୁସନ ବିଗିନ୍ ଇନ୍ ଖୋର୍ଦ୍ଧା ତ ପାଇକ ରିଭଲ୍ୟୁସନ ଖୋର୍ଦ୍ଧାରେ ଷ୍ଟାର୍ଟ ହେଲା ତ ପାଇକ ଅଫ ଖୋର୍ଦ୍ଧା ଅଣ୍ଡର ଲିଡରସିପ ବକ୍ସି ଜଗବନ୍ଧୁ ଜଏନ୍ ଦ ଚୌହାର ଆଉ ଘୁମସାର ତ ସେତେବେଳେ ଯୋଉ ରାଜା ଥିଲେ ଦ୍ୟାଟ୍ ଇଜ ବକ୍ସି ଜଗବନ୍ଧୁଙ୍କ ଟାଇମରେ The Pike of Khurda under the leadership of Boxi Jagabandhu joined the Chauhar of Khumsa ତ ସେଠିକାର ସେ ଟାଇମରେ ବକ୍ସି ଜଗବନ୍ଧୁ ଖୋର୍ଦ୍ଧାର ଯୋଉ ଲିଡର ଥିଲେ ସେ ଜଏନ୍ କଲେ ଏଜ ଏ ଚୌହାର ଚୌହାର ଅଫ ଘୁମସାର ସେ ଜଏନ୍ କଲେ ତାଙ୍କ ଲିଡରରେ ସବୁ କାମ ଚାଲିଲା ଦେ ବର୍ନ ଦ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଆଣ୍ଡ ଦ ସେକ୍ଟ ଅଫ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ଖୋର୍ଦ୍ଧା ତ ସେମାନେ କଣ କଲେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କୁ ସେମାନେ ବର୍ନ କରିଦେଲେ ସିକ୍ସ ଅଫ ଟ୍ରେଜେରୀ ଅଫ ଖୋର୍ଦ୍ଧା ବହୁତ ଗୁଡିଏ ବସ୍ତା ବସ୍ତା ଟ୍ରେଜେରୀ କାଗଜ ପତ୍ର ସବୁ ନଷ୍ଟ କରିଦେଲେ ଦେ ବର୍ନ ଆଣ୍ଡ ବ୍ରୋକ୍ ଡାଉନ୍ ଦ ପବ୍ଲିକ ଆଣ୍ଡ ପ୍ରାଇଭେଟ ବିଲ୍ଡିଂ ଆଜ ୱେଲ୍ ତାପରେ ସେମାନେ ବହୁତ ଗୁଡିଏ ପବ୍ଲିକ ଆଉ ପ୍ରାଇଭେଟ ବିଲ୍ଡିଂ କୁ ବି ବର୍ନ କରିଦେଲେ they denounce the British authority and proclaim Raja Mukunda Dev as their rulers ତ ତାପରେ ସେମାନେ କଣ କଲେ ରାଜା ମୁକୁନ୍ଦ ଦେବକୁ ସେମାନେ ତାଙ୍କର ରୁଲର ହିସାବରେ ନିଜେ ନିଜେ ଡିକ୍ଲେୟାର କରିଦେଲେ many Muslim fighter also support ବକ୍ସି ଜଗବନ୍ଧୁ ତ ବହୁତ ଗୁଡିଏ ମୁସଲିମ ଫାଇଟର ବି ସେ ଟାଇମରେ ଥିଲେ ଯେଉଁମାନେ କି ବକ୍ସି ଜଗବନ୍ଧୁକୁ ସପୋର୍ଟ କରୁଥିଲେ many all among them the prominent the ଡୁଡୁମା ଦଳ ବେହେରା ମୀର ହାଇଦାର ଅଲି ଅଫ ଜୟପୁର ତ ସେ ଟାଇମରେ ଯୋଉଠି ବହୁତ ଜଣ ମୁସଲିମ ଲୋକ ଥିଲେ ତାଙ୍କ ନାଁ ଥିଲା ଡୁଡୁଡୁମା ଦଲ ବେହେରା ମୀର ହାଇଦାର ଅଲି जो कि जयपुर ଯାଦୁପୁରର ଥିଲେ ସେ ବକ୍ସି ଜଗବନ୍ଧୁକୁ ସହଯୋଗ କରିଥିଲେ ଓକେ ନେକ୍ସଟ ଇମ୍ପାକ୍ଟ ଅଫ ପାଇକ ରିଭଲ୍ୟୁସନ ତ ରିଲର ଅଫ ଖୋର୍ଦ୍ଧା ଗୋଦାବରୀ ମିଶ୍ର ତ ଏ ଯୋଉ କିଛିଟା ଇମ୍ପାକ୍ଟ ଦେଖିବାକୁ ମିଳିଛି ଯେମିତି ଖୋର୍ଦ୍ଧାରେ ଦ ଲିଡର ଅଫ ଖୋର୍ଦ୍ଧା ବକ୍ସି ଗୋଦାବରୀ ମିଶ୍ର ସେତେବେଳେ ଯୋଉ ଗୋଦାବରୀ ମିଶ୍ର ଥିଲେ ଗୋଦାବରୀ ମିଶ୍ର ଲିଡର ଅଫ ଖୋର୍ଦ୍ଧା ଗୋଦାବରୀ ମିଶ୍ର प्रनाथ पटनायक सच्ची राउतराय गंगाधर पाइकराय गोकुल मोहन राय चूड़ामणि and पूर्णचंद्र महांती are greatly inspired because fearless freedom fighter ଏମାନେ ଯୋଉ ଥିଲେ freedom fearless freedom fighter ଥିଲେ in 1825 ବକ୍ସି ଜଗବନ୍ଧୁ ସରେଣ୍ଡର ତ 1825 ମସିହାରେ ବକ୍ସି ଜଗବନ୍ଧୁ ନିଜକୁ ସରେଣ୍ଡର କରିଦେଲେ and the British start bringing administrative reform ତାପରେ ସେ ବ୍ରିଟିଶ ମାନେ ଯୋଉ ଥିଲେ ସେମାନେ ତାଙ୍କର ଯୋଉ ରିଫର୍ମ ଅଛି ସେଟା ଷ୍ଟାର୍ଟ କରିଦେଲେ ଏଟା ବହୁତ ଇମ୍ପୋର୍ଟାଣ୍ଟ ହେବ in administrative field change were made and odia were employed in the government office ତ ତାପରେ କିଛିଟା administration department ରେ change ଆସିଲା ଓଡିଆ ମାନଙ୍କୁ ସେମାନେ as a employee ହିସାବରେ ସେମାନେ add କଲେ ତାଙ୍କର change were also introduced in the field of judiciary ତାପରେ କିଛିଟା judiciary service ରେ ବି changes ଆସିଲା next the price of the salt was reduced and more salt were made available for the smooth purchase by the people ତ ସେତେବେଳେ ଯୋଉ ସଲ୍ଟ ଥିଲା ସେଥିରେ ସଲ୍ଟଟା ଯୋଉ ସଲ୍ଟର ପ୍ରାଇସଟା ଥିଲା ସେ ସଲ୍ଟର ପ୍ରାଇସଟାକୁ ସେମାନେ ବନ୍ଦ କରିଦେଲେ ମାନେ ଧୀରେ ଧୀରେ କମେଇ ଦେଲେ ପ୍ରାଇସଟାକୁ
More salt were made available for smooth purchase by people of British government. ତାପରେ ଯୋଉ ଟାଇମ୍ ସେ ଟାଇମରେ ବହୁତ ପରିମାଣରେ ସଲ୍ଟ ସେମାନେ ସ୍ମୁଥଲି ଆଭେଲେବୁଲ କରିଦେଲେ ଲୋକମାନଙ୍କ ପାଇଁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରିଡ୍ୟୁସ ଦ ରେଭେନ୍ୟୁ ବର୍ଡେନ୍ ଆଣ୍ଡ ଲୋକାଲ ଜମିଦାରୀ। ତ ସେ ଟାଇମରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯୋଉ ଥିଲେ ସେ ଲୋକାଲ ଜମିଦାରୀ ଉପରେ ଯୋଉ ବର୍ଡେନ୍ ଥିଲା ସେଟାକୁ ଟିକେ ରିଡ୍ୟୁସ କରିଦେଲେ ହାଲକା ସା। Revolt of 1857 in Odisha, 1857 ମସିହା ଆହୁରି ଓଡ଼ିଶା ବିଷୟରେ The Great Indian Revolt 1857 is one of the greatest event in modern Indian history। ଆମେ ଯଦି ମଡର୍ନ ଇଣ୍ଡିଆନ୍ ହିଷ୍ଟ୍ରି ଦେଖିବା ତ 1857 ଗୋଟେ ବହୁତ ବଡ଼ ରିଭଲ୍ଟ କୁହାଯିବ। ଦ ଇଫେକ୍ଟ ଅଫ୍ ଦିସ୍ ରିଭଲ୍ଟ ଆର୍ ସିନ୍ ଇନ୍ ଓଡ଼ିଶା। ତ 1857 ମସିହା ଯୋଉ ଗ୍ରେଟ୍ ଇଣ୍ଡିଆନ୍ ରିଭଲ୍ଟ ହେଇଥିଲା ତାର ବି କିଛିଟା ଅଂଶ ତାର ବି କିଛିଟା ସିନ୍ ଆମେ ଇଫେକ୍ଟସନ୍ ଦେଖିପାରିବା ଓଡ଼ିଶାରେ। Impact of revolt of Odisha on 19 Impact of revolt of 1857 in Odisha. In Odisha, the impact of the Great Revolt was also felt. A great nationalist from the Odisha, Bir Sundar Sai, and his life struggle during the revolt was remarkable। तो से टाइम रे जो रिमार्केबल जर्नी विषय में कहबा तो से टाइम रे बीर सुरेंद्र साय थिले बहुत जन ब्रेव लोक थिले। तो ताकर लाइफ लॉन्ग स्ट्रगल विषय भी हमें देखिबार अछि। नेक्स्ट अछि एनदर नेशनलिस्ट रामकृष्ण सामंत सिंघार। आउ जने सेमती बहुत बीर सुंदर सायଙ୍କ परिपरि आउ जने थिले रामकृष्ण सामंत सिंघार द जमीदार बलिया। तो से थिले जमीदार बलिया। also dedicated his life to the revolt। तो से तांको लाइफ को रिवोल्ट रे डेडिकेट करथिले। राजा अर्जुन सिंह प्रहार and his देवान गुरु also actively participated in the anti-British। तबरे से टाइम रे जो राजा थिले अर्जुन सिंह और तार किछिटा देवान जगु थिले सेमाने भी ब्रिटिश एक्टिविटी उपरे लगौथिले रोक लगौथिले। The tributary Mohol of Odisha became silent during the revolt of 1857। तापर से जो tributary महल थिला ओडिसा रे the tributary महल of Odisha became silent during the great revolt of 1857। तो जो ओडिसा रे गुटे ट्रिब्यूटारी महल थिला से धीरे धीरे सेटा 1857 मसिरे किछि मात्रा कमी जायतिला। द किंग ऑफ ट्रिब्यूटारी महल रेंडेड देयर सपोर्ट टू द ब्रिटिश गवर्नमेंट। तो सेटा रे जो किंग ऑफ ट्रिब्यूटारी महल थिला से कोन करथिले इंग्रेज माननकु सपोर्ट करथिले। राजा ऑफ मयूरभंज तापर सेटी में कहथिला राजा ऑफ मयूरभंज एंड केनुझर आल्सो प्रोवाइड गुड्स टू ब्रिटिश ड्यूरिंग द मोटेनिटी ऑफ 1857। इस टाइम रे जो राजा थिले मयूरभंज रो आ केन्दुझर राजा से माने इंग्रेज सरकार को या तो इंग्रेज ऑफिसर मान को सहायता करथिले 1857 मसिया। द रूलिंग चीफ of two native states was rewarded with the title of Maharaja by British government। The ruling of chief of the two native states were rewarded with the title of Maharaja by British। तो से टाइम रे जो राजा थिले जो राजा सब टू टाइटल थिले इवन महाराजा उपाधि तांको दिया जायतिला इंग्रेज मान तरफ बिकॉज से माने बहुत हेल्प करथिले इंग्रेज मान को कि इंडियन मान को या तो ओडिया मान को जेमती धरी पारे ओडी मान को विद्रोह जेमती कमी पारिबो तांको मारी पारिबे से सब काम रे मयूरभंज केन्दुझर राजा माने ताको हेल्प करथिले। सेति पे इंग्रेज सरकार तांको से महाराजा उपाधि दे देथिले। नेक्स्ट हला लीडर ऑफ एसोसिएट विथ 1857 रिवॉल्ट चंदन हजूरी विषय पढ़वा। ही वाज आल्सो नोन एज चाकू खुंटिया। तो चंदन हजूरी जदि आम कथा देखा सी ताको चाकी खुंटिया बोली कहा जाउछे। he play a great role in सिपाही mutiny 1857। तो तांकर बहुत बड़ रोल थिला 1857 रिवॉल्ट रे। he maintained a direct contact with rebel leadership but he arrested from गया। तो से डायरेक्ट कांटेक्ट थिला ए लीडरशिप लीडर मान को सहित बट अनफॉर्चुनेटली से जल्दी धरा पड़ी गले गया रे। he also known as his role in spreading the message to revolution on the literature work। तो से बहुत बड़ी लिटरेचर वर्क थिला लिटरेचर वर्क थिला से माध्यम रे से लोक मान को मैसेज दउथिले। सुरेंद्र साय in 1833 the Surendra Sai region revolved with the British under the Surendra Sai। Surendra Sai challenged the motive of British government on the ground of doctrine of lapse। the doctrine of lapse against the Surendra Sai लड़ीथिले इंग्रेज मान को सहित। when the सिपाही मिटी he was in the हजारीबाग जेल। तो जेतुले सिपाही विद्रोह स्टार्ट हला से हजारीबाग जेल रे थिले। he broke free in 1857 joined the revolt। तापर से 1857 मसिया रे ब्रोक फ्री हेले माने
କିନ୍ତୁ କେମିତି ହିସାବରେ ପଳେଇ ଆସିଲେ, ଖସି ଆସିଲେ, କିଛି ବି ହେଇପାରେ। ତ ସେ କଣ ହେଲା, ତାପରେ ସାଙ୍ଗେ ସାଙ୍ଗେ ଆସି ସେ ରିଭୋଲ୍ଟ ଜଏନ୍ କରିଥିଲେ, ଯେହେତୁ ହଜାରୀବାଗ ଜେଲରେ ଥିଲେ ସେ ଆଗରୁ। ତାପରେ ସर ରାମକୃଷ୍ଣ ସାମନ୍ତ ସିଂହାର, he was also successor great poet ଅଭିମନ୍ୟୁ ସାମନ୍ତ ସିଂହାର। ତ ସେ ହଉଛନ୍ତି ଜଣେ ଯୋଉ ଗ୍ରେଟ୍ ପୋଏଟ୍ ଅଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ସେ ସକ୍ସେସର। ଇନ୍ ଅଗଷ୍ଟ ଦେଖ, in August 1857, the supporter of Khandayat, he revolted against the sunset law introduced by Lord Cornwallis। ତ ସେ ଟାଇମରେ ଯୋଉ 1857 ମସିହାରେ ସନସେଟ୍ ଲ ଯୋଉ ଆଣିଥିଲେ ଲର୍ଡ କର୍ଣ୍ଣୱାଲିସ୍, ତାଙ୍କ ଏଗେନଷ୍ଟରେ ବି ବହୁତ ଖଣ୍ଡାୟତ ମିଶିକି ସେ ଯୁଦ୍ଧଟା ସେ ବିଦ୍ରୋହ କରିଥିଲେ। ତ ଏଠି ଯଦି କୁହାଯାଉ ରାମକୃଷ୍ଣ ସାମନ୍ତ ସିଂହାର, ସେ ଗୋଟେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସକ୍ସେସର। ସେ 1857 ମସିହାରେ ଖଣ୍ଡାୟତ ମାନଙ୍କ ସପୋର୍ଟ ପାଇକି ସନସେଟ୍ ଲ ଯୋଉ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଲର୍ଡ କର୍ଣ୍ଣୱାଲିସ୍, ତାଙ୍କ ଏଗେନଷ୍ଟରେ ଲଢିଥିଲେ। Tribal uprising in Odisha, the tribal uprising in Odisha was result in British policy of intervention in their region and social reform introduced by British। ତ ସେ ଟାଇମରେ ଟ୍ରାଇବାଲ ଅପରାଇଜିଂ ହେଇଥିଲା। ଦ ଟ୍ରାଇବାଲ ଅପରାଇଜିଂ ହେଇଥିଲା, ବ୍ରିଟିଶ ପଲିସିରେ କିଛିଟା ଚେଞ୍ଜେସ୍ ବି ଆସିବାର ଥିଲା। ଦ ମିଶନାରୀ ଆକ୍ଟିଭିଟି କ୍ୟାରିଡ୍ ଡିଫରେଣ୍ଟ ଟ୍ରାଇବାଲ ଏରିଆ ଲାର୍ଜଲି କଣ୍ଟ୍ରିବ୍ୟୁଟ ଟ୍ରାଇବାଲ ଅପରାଇଜିଂ। ତ କିଛିଟା ମିଶନାରୀ ଆକ୍ଟିଭିଟି ସେଠି ଚାଲୁଥିଲା ଡିଫରେଣ୍ଟ ଟ୍ରାଇବାଲ ଏରିଆରେ, ঠিক আছে। ତାପରେ ଆମେ ଦେଖିବା କିଛି ଛୋଟ ଛୋଟ ମାନେ ଟ୍ରାଇବାଲ ଏରିଆର କିଛିଟା ଅପରାଇଜିଂ କଥା ଦେଖିବା। ଫାର୍ଷ୍ଟ ଆସିବ ଗୁମସାର ଅପରାଇଜିଂ। ଟ୍ରାଇବାଲ ଅଫ ଗୁମସାର ଲେଡ୍ ବାଇ ଦୋରା ବିଷୟ। ତ ଏଠିକାର ଯୋଉ ଗୁମସାର ବିଦ୍ରୋହ ହେଇଥିଲା, ତାକୁ ଯୋଉ ଲିଡ୍ କରିଥିଲେ ତାଙ୍କ ନାଁ ଥିଲା ଦୋରା ବିଷୟ। ୱାଚ୍ ଏଗେନ୍ଷ୍ଟ ଦ ବ୍ରିଟିଶ ଅଥରିଟି, ସେ ବ୍ରିଟିଶ ଅଥରିଟିଙ୍କ ଏଗେନ୍ଷ୍ଟରେ ଲଢିଥିଲେ। ତ ଏଠି ଗୋଟେ ବହୁତ ସୁନ୍ଦର କଥା ଦେଇଛି। ନେକ୍ସଟ, he was British, they support, they started the Gumsar uprising in 1835। ତ 1835 ରେ ସେ ଗୁମସାର ରେଭଲ୍ୟୁସନ ଷ୍ଟାର୍ଟ ହେଇଥିଲା। Major cause behind the uprising were the suppression of Meria, human sacrifice in the Koun dominated area। ତ ସେଠିକାର ଯୋଉ ଗୋଟେ ମେଜର ରେଭଲ୍ୟୁସନ ଯୋଉ ହେଲା, ସେ ଯୋଉ ଯୁଦ୍ଧଟା ଯୋଉ ବିଦ୍ରୋହ ଆରମ୍ଭ ହେଲା, ସେ ଡ୍ୟୁ ଟୁ ଓନଲି ହ୍ୟୁମାନ ସାକ୍ରିଫାଇସ୍, ଯାହାକୁ ମେରିହାସ କୁହାଯାଉଛି, suppression of Meria। In the Khorda dominant area, the land revenue collected from people through cohesive method। ତ ସେଠିକାର ଯୋଉ land revenue collect କରାଯାଉଥିଲା cohesive method ରେ କରାଯାଉଥିଲା, decision of the ଭଞ୍ଜ ruling family। ତ ଭଞ୍ଜ ruling family ରହିଥିଲା। ଦୋରା ବିଷୟ was Maliha Bisor। Dora Bisoi was also Maliha Bisoi, head agent of Kund Gumsar। ତ ସେ ଯୋଉ ଦୋରା ବିଷୟ ଥିଲେ, ସେ ହେଡ୍ ଏଜେଣ୍ଟ ଥିଲେ, ୟା ତ ତାଙ୍କୁ ମଲିହା ବିଷୋଇ ବି କୁହାଯାଉଛି। ଆଉ ଦି ଖୋର୍ଦ୍ଧା କୋଣ୍ଡରେ ଆଉ ଘୁମସର ଏରିଆରେ ସେ ଏଇଟା ଥିଲେ। ବଟ୍ ହି ୱାଜ୍ ଆରେଷ୍ଟେଡ୍ ବାଇ ବ୍ରିଟିଶ ଫ୍ରମ୍ ଅନୁଗୁଳ। ତ ସେ ଅନୁଗୁଳରୁ ତାଙ୍କୁ ଧରି ପକେଇଥିଲେ ବ୍ରିଟିଶ ସବୁ। ଦ ଅପରାଇଜିଂ ଆଫ୍ଟର ଦ ଆରେଷ୍ଟ ଅଫ୍ ଦି ଦୋରା ବିଷୟ ୱାଜ୍ ଲେଡ୍ ବାଇ ଚକ୍ରା ବିଷୟ। ଯେତେବେଳେ ଦୋରା ବିଷୟକୁ ଧରି ପକେଇଲେ, ସେତେବେଳେ ତାଙ୍କର ଯୋଉ ଅଧା ବିଦ୍ରୋହକୁ ଚକ୍ରା ବିଷୟ ଆରମ୍ଭ କରିଥିଲେ। ତବେ ସେ ଭୁଆଁ ଅପରାଇଜିଂ, ରତ୍ନା ନାୟକ ଅଫ କେନ୍ଦୁଝର ଅର୍ଗାନାଇଜ ଦ ଟ୍ରାଇବାଲ ଟୁ ଫାଇଟ୍ ଏଗେନ୍ଷ୍ଟ ଦ ବ୍ରିଟିଶ। ତ ସେ ଟାଇମରେ ଯୋଉ ରତ୍ନା ନାୟକ ଥିଲେ କେନ୍ଦୁଝରର, ସେ ବିଦ୍ରୋହଟାକୁ ଲିଡ୍ କରିଥିଲେ। ହି ରେଜ୍ ଫ୍ରମ୍ ଦ ଫାଇଟ୍ ଏଗେନ୍ଷ୍ଟ ଦ ଧନୁର୍ଜୟ ଅଫ ନ୍ୟୁ କିଙ୍ଗ ହୁ ହ୍ୟାଡ୍ ଟେକେନ୍ away from the right and privilege। ହି ରେଜ୍ them to fight against the ଧନୁର୍ଜୟ। ତ ସେ ଟାଇମରେ ଯୋଉ ରାଜା ଥିଲେ ଧନୁର୍ଜୟ, the new king who had taken away by their right and privilege। ତ ଯୋଉ ଧନୁର୍ଜୟ ଥିଲେ, ଯେ ତାଙ୍କର ବିଭିନ୍ନ ପ୍ରକାର ରାଇଟ୍ସ କୁ ନେଇଯାଇଥିଲେ, ତାଙ୍କ ଏଗେନ୍ଷ୍ଟରେ ସେ ଲଢିବା ଷ୍ଟାର୍ଟ କରିଥିଲେ। Therefore, in April 1868, Ratna Naik along with the Bhuyan Sardar broke with the that time ରେ 1868 ମସିହାରେ ରତ୍ନା ନାୟକ ଯୋଉ ଥିଲେ, ରତ୍ନା ନାୟକ along with the Bhuyan Sardar broke out the Bhuyan movement। ତ ସେ ଟାଇମରେ ଭୂୟାଁ ସର୍ଦ୍ଦାର ଯୋଉ ଥିଲେ, ସେ ଭୂୟାଁ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ।
Ratnanak wanted to place Vrindavan Bhanjo as king, but he was captured and ଏଠିକା ବହୁତ ସୁନ୍ଦର କଥା ରତ୍ନାନାୟକ wanted to place ବୃନ୍ଦାବନ ଭଞ୍ଜ as the king ତ actually ଯେ ରତ୍ନାନାୟକ ଯେ ଚାହୁଁଥିଲେ ସେ ବୃନ୍ଦାବନ ଭଞ୍ଜକୁ as a king ହିସାବରେ declare କରିପାରିଥିଲେ but unfortunately he was captured and awarded capital punishment with 6 others ତ ତାଙ୍କୁ actually capture କରାଗଲା ଆଉ ତାଙ୍କୁ punishment ବି ଦିଆଯିବା ପାଇଁ ଗୋଟେ award declare କରାଗଲା ତାଙ୍କର ଯୋଉ 6 ଜଣ ଆଉ 6 ଜଣ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ବି କିଛିଟା awardର encouragement କରାଯାଇଥିଲା Nanka famine 1866 or 86 only. In 1860, Odisha was hit and most devastation famine of colonial history. The people of state were dependent on winter rice crop for food. But the rainfall and the tours scan and the great famine due to which the food shortage stock decreased due to large extent. ତ 1864 ମସିହାରେ ଗୋଟେ ବହୁତ ଅଭାବନୀୟ ଘଟଣା ଘଟିଲା ବିକଜ ଯୋଉ ରାଇସ୍ ଉପରେ ଲୋକମାନେ ସାଧାରଣ ଲୋକ ଓଡ଼ିଶାର ମାନେ ବି ଡିପେଣ୍ଡ କରିକି ରହୁଥିଲେ ସେଇ ବର୍ଷ କଣ ହେଲା ନା ରେନଫଲ୍ କମିଗଲା ଶୀତ ଟାଇମରେ ଯୋଉ କ୍ରପ୍ ପ୍ରଡକ୍ସନ ହୁଏ ସେ ପ୍ରଡକ୍ସନ କ୍ରପଟା ବନ୍ଦ ହେବାର ଷ୍ଟାର୍ଟ ହେଲା ବିକଜ ପାଣିର ଅଭାବ ହେଲା ପରମାନେଣ୍ଟଲି ଫୁଡ୍ ସର୍ଟେଜ ଷ୍ଟାର୍ଟ ହେଇଗଲା However, the government underestimate this situation and no measure were taken to provide food. ତ ସେ ଟାଇମରେ ଯୋଉ ସରକାର ଥିଲେ ଯୋଉ ରାଜା ଥିଲେ ସେ ୟାର ପାଇଁ କିଛି ମାନେ ବ୍ୟବସ୍ଥା କଲେନି ବିକଜ ଲୋକମାନେ ଭୋକରେ ବହୁତ ମରିଗଲେ The reality of the situation eventually under the end of the May 1857 but the monsoon began. ତ ଏଇଟା ବହୁତ ବଡ଼ ମାନେ ଘଟଣା କୁହାଯିବ ବିକଜ ମେ 1865 ମସିହାରେ ଏ ଜିନିଷଟା ଗୋଟେ ବହୁତ understandable situation ହେଇଯାଇଥିଲା ଲୋକମାନଙ୍କ ପାଇଁ but they were monsoon began but then monsoon ତ 1865 ମସିହା ପରେ ମେ ପରେ monsoon again start ହେଇଗଲା due to monsoon transport by sea extremely difficult even then grain reached the coast it could be transported to affect part of country ତ ଏହା ପରେ ସି ପୋର୍ଟରେ ସବୁ ଜିନିଷ ଟ୍ରାନ୍ସପୋର୍ଟ କରିବା ବହୁତ କଷ୍ଟ ହେଇଗଲା it could not be transported affected part of the country ଏଟା part of the country କୁ ନେବା ମୁସ୍କିଲ ହେଲା at least millions people die in Odisha due to starvation ତ ଏଥିରେ millions number of people die କରିଗଲେ the secretary of the state was appointed as commission the secretary of the state was in the secretary of the state for India appointed as commission in 1866 ତ 1866 ମସିହାରେ ଜଣେ the secretary of the state for India appointed commission ତ ସେତେବେଳେ ଏଇ ସିଚୁଏସନ କୁ ହ୍ୟାଣ୍ଡଲ କରିବା ପାଇଁ ଗୋଟେ secretary of the state in appointment କରାଯାଇଥିଲା ଇଣ୍ଡିଆ ପାଇଁ କେତେ ମସିହାରେ 1880 under the chairmanship of George କୋମ୍ବେଲ ତ ସେତେବେଳେ ଯୋଉ ଜର୍ଜ ଥିଲେ ମାନେ ଯୋଉ ସେଠିକାର କାହା chairmanship ଥିଲା ଜର୍ଜ କୋମ୍ବେଲଙ୍କ chairmanshipରେ to look into the matter but by then much devastation had already occurred but ସେ ଟାଇମରେ ବହୁତ କିଛି ନଷ୍ଟ ହେଇସାରିଥିଲା post Nanka ବିଷୟରେ ପଢିବାର ଅଛି the post Nanka era after British femina was titled better the British were obligated to pay attention to the background condition of Odisha ତ ତାପରେ ବ୍ରିଟିଶ ମାନେ କିଛିଟା background condition ଯୋଉ ଓଡ଼ିଶାରେ start ହେଇଥିଲା background condition ତା ପାଇଁ ସେମାନେ ଧ୍ୟାନ ଦେବା start କରିଥିଲେ in 1867 they reached the status of Calicut ତାପରେ 1867 they reached the status of Kartak Jilla School to high school ତ 1866 ମସିହାରେ ଗୋଟେ ବହୁତ ସୁନ୍ଦର ଇନିସିଏଟିଭ ଷ୍ଟେପ୍ ନେଇଥିଲେ କଟକ ଜିଲ୍ଲା ସ୍କୁଲକୁ ହାଇ ସ୍କୁଲରେ ପରିଣତ କରିଥିଲେ ଇଟ୍ ବିକେମ୍ ଦ କଲେଜ ଇନ୍ 1876 ତ ଏଇଟା କଟକରେ ଯୋଉ କଟକ ହାଇ ସ୍କୁଲ ଯୋଉ ହେଇଥିଲା ସେଟା କଲେଜ ହେଇଗଲା 1876 The opening of the education institute in Kotak brought a new conscience among the education people Odisha ତ ଏଜୁକେସନ ଯୋଉ ଜିନିଷଟା ଥିଲା ସେଟା ଧୀରେ ଧୀରେ ବହୁତ ପରିମାଣରେ ବଢିବା ଷ୍ଟାର୍ଟ ହେଲା ବିକଜ କଲେଜ ବି ହେଇଗଲା କଟକରେ 1876 ମସିହାରେ ମଧୁସୂଦନ became the first graduate of this Odisha ତ ଓଡ଼ିଶାର ଫାର୍ଷ୍ଟ ଗ୍ରାଜୁଏଟ ଯଦି ଆମେ ଦେଖିବା ମଧୁସୂଦନ ଦାସ ହଉଛନ୍ତି ଫାର୍ଷ୍ଟ ଗ୍ରାଜୁଏଟ post Nanka era also marked the growth of modern Odia literature post Nanka era ରେ କଣ ହେଇଛି ମାନେ growth of modern Odia literature ର ବି କିଛିଟା improvement ଆସିଛି ଫକୀରମୋହନ ସେନାପତି and ରାଧାନାଥ ରାୟ
contribute to the Odia literature through their numerous his work. तो से टाइम रे जो राजा थे जो टाइम से टाइम रे जो लोक थे जेमती कि मोहन सेनापति फकीर मोहन सेनापति ଆଉ ରାଧା ନାଥ ରାୟ ସେମାନେ ଓଡ଼ିଆ ଲିଟରେଚର ମାଧ୍ୟମରେ ବହୁତ କିଛି ଜିନିଷ ସେମାନେ ସମାଜ ପାଇଁ କରୁଥିଲେ। ଓଡ଼ିଆ ଲିଟରେଚର ଡେଭଲପ ଥ୍ରୁ ଦ ରିଟିନ୍ ଅଫ ମଧୁସୂଦନ ଦାସ। ତ ଓଡ଼ିଆ ଲିଟରେଚର କାମ ମଧୁସୂଦନ ଦାସ ବି କରୁଥିଲେ। ବିଶ୍ୱନାଥ କର, ରାମନାଥ ରାମଶଙ୍କର କର, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ ଏ ସବୁ ଜିନିଷ କରୁଥିଲି। ଦ ପୋଷ୍ଟ ନାନକା ଏରା ସର୍ଟ ରେଲୱେ କୋଷ୍ଟ ଓଡ଼ିଶା ଫ୍ରମ୍ ଭୁବନେଶ୍ୱର ଟୁ ଖୋର୍ଦ୍ଧା 1896 ମସିହାରେ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ରେଲୱେର ସୁବିଧା ହେଇଥିଲା। ଫ୍ରମ୍ ଦ କଟକ ଟୁ ଭୁବନେଶ୍ୱର କଟକରୁ ଭୁବନେଶ୍ୱର 1897 ମସିହା ହେଇଥିଲା। ଭୁବନେଶ୍ୱର ଖୋର୍ଦ୍ଧା ଗୋଟେ ଆଉ କଟକରୁ ଭୁବନେଶ୍ୱର ଗୋଟେ ହେଇଥିଲା। ଉତ୍କଳ ସଭା ଦ ଡେଭଲପମେଣ୍ଟ ଅଫ ଏଜୁକେସନ ଲେଡ୍ ଟୁ ଦ awakening of Oriya people as a result of vast political organization formed by educated Oriya people with Utkal Sabha. तो उत्कल सभा ହେଇଥିଲା in 1882 the Utkal Sabha was established in Cuttack। तो 1882 ମସିହାରେ ଉତ୍କଳ ସଭା establish ହେଇଥିଲା 1882 ମସିହାରେ। The first meeting of Utkal Sabha was held in premise Cuttack printing press 16 ଅଗଷ୍ଟ 1882 ମସିହାରେ। ତ ଫାଷ୍ଟ ଯୋଉ ମିଟିଂ ହେଇଥିଲା ଉତ୍କଳ ସଭାର ସେଟା ଷ୍ଟାର୍ଟ ହେଲା କଟକ ପ୍ରିଣ୍ଟ ହେଇଥିଲା କଟକ ପ୍ରିଣ୍ଟିଂ ପ୍ରେସ୍ କେବେ ହେଇଥିଲା ଅନ୍ ଫାଷ୍ଟ ଉତ୍କଳ ସଭା କି କଟକ ପ୍ରିଣ୍ଟିଂ ପ୍ରେସରେ 16 ଅଗଷ୍ଟ 1882 ମସିହାରେ ହେଇଥିଲା। many leader people attend the meeting ବହୁତ ଗୁଡେ ଲିଡର ସେଥିରେ ଜଏନ୍ କରିଥିଲେ। they decided to establish a permanent organization in order to help the institution of local government। ତ ସେମାନେ ଲୋକାଲ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା ପାଇଁ ଡିସାଇଡ୍ କଲେ ପାର୍ଟିକୁଲାରଲି ଦ ଡିଷ୍ଟ୍ରିକ୍ଟ ଅଫ୍ କଟକ ଡିଷ୍ଟ୍ରିକ୍ଟ ହେଲ୍ପ କରିବା ପାଇଁ। Chaudhary Kasinath Das and Gauri Shankar Rai were chosen the first president of secretary of organization। तो ଏଠି ଚୌଧୁରୀ କାଶୀନାଥ ଦାସ ଗୌରୀ ଶଙ୍କର ରାୟଙ୍କୁ ଫାଷ୍ଟ ପ୍ରେସିଡେଣ୍ଟ ହିସାବରେ ଏଠି ଚୁଜ୍ କରାଗଲା। ମଧୁସୂଦନ ଦାସ ଅଲସୋ ଆସୋସିଏଟେଡ୍ ୱିଥ୍ ଦ ଉତ୍କଳ ସଭା ମଧୁସୂଦନ ଦାସ ବି ଉତ୍କଳ ସଭାରେ ଗୋଟେ ମେମ୍ବର ଥିଲେ। ଗୌରୀ ଶଙ୍କର ରାୟ ଦ ଏଡିଟର ଅଫ୍ ଦି ଉତ୍କଳ ଦୀପିକା ଆକ୍ଟ ଏଜ୍ ସେକ୍ରେଟାରୀ ଅଫ୍ ଅର୍ଗାନାଇଜେସନ। ତ ସେ ଟାଇମରେ ଯୋଉ ଥିଲେ କିଏ ଥିଲେ ଗୌରୀ ଶଙ୍କର ରାୟ ସେ ଏଡିଟର ଥିଲେ ଉତ୍କଳ ଦୀପିକା ପତ୍ରିକାର ସେ ଏଥିରେ କାମ କରିଥିଲେ। ଦ ଉତ୍କଳ ଦୀପିକା ଦ ନ୍ୟାସନାଲ society sent their delay to attend the session of the Indian National Congress therefore every year representative from Cuttack attend the Congress session। ଏଥିରେ ବହୁତ ଗୁଡେ ସେସନ ଥିଲା ସେଥିରେ ସମସ୍ତେ ଜଏନ୍ କରିଥିଲେ। Socio rebellious movement in Odisha next session sorry କଥା ଏଟା socio-religious movement in Odisha। The pattern movement also aroused many other movements to change the rigid of structural Odisha। सत्य महिमा धर्म the dharma of divine glory is a religious tradition in the Hinduism from Odisha। महिमा गोसाई was the founder of महिमा गोसाई this is the question महिमा गोसाई was the founder of महिमा धर्मର founder ଅଛି महिमा गोसाई। In 1860 he became a Siddha and started preaching new dharma। ତ ସେ 1862 ମସିହାରେ ସେ କଣ ସିଧା ହେଲେ ଆଉ ସେ ନୂଆ ଧର୍ମ ଷ୍ଟାର୍ଟ କଲେ। महिमा ଧର୍ମ ପ୍ରିଚେସ୍ ଫିଲାନ୍ଥ୍ରୋପି महिमा ଧର୍ମ ଫିଲାନ୍ଥ୍ରୋପି ଥିଲା। ଡିସିପ୍ଲିନ୍ महिमा ଗୋସାଇ ଗୋବିନ୍ଦ ବାବା ଭୀମା ଭୋଇ spread the message to ସତ୍ୟ महिमा ଧର୍ମ toward the central and western part of Odisha। ତ ଏଠିରେ ବହୁତ ଗୁଡେ ଡିସିପ୍ଲିନ୍ କରିଛନ୍ତି ଯେମିତି महिमा ଗୋସାଇ ଥିଲେ ଗୋବିନ୍ଦ ବାବା ଥିଲେ ଭୀମ ଭୋଇ ଥିଲେ ମାନେ ବହୁତ ଗୁଡେ ସ୍ପ୍ରେଡ୍ ମେସେଜ କରିଥିଲେ ସତ୍ୟ महिमा central and western part को। The basic principle of dharma was worship on deity अलेख परम ब्रह्म। तो अलेख परम ब्रह्म ଉପରେ ତାଙ୍କର ଥିଲା। Christian missionary ତାପରେ the activity of Christian missionary brought to socio culture changes in Odisha। ତ କିଛିଟା ଖ୍ରୀଷ୍ଟିଆନ ଆକ୍ଟିଭିଟି ବି ଥିଲା ଯୋଉଟା କି ଇମ୍ପାକ୍ଟ ପକେଇଥିଲା ଓଡ଼ିଶା ସୋସିଓ ଇକୋନୋମି ଉପରେ ସୋସିଆଲ କଲଚର ଉପରେ। In 1809 William Carge the Baptist missionary and Serampur brought the ଓଡ଼ିଆ version to New Testament। ତ 1809 ମସିହାରେ ୱିଲିୟମ କାରେ ସେ ଜଣେ ବ୍ରିଟିଶ ମିଶନାରୀ ଥିଲେ କି ସେରାମପୁରରେ ହେଲା ବ୍ରିଟିଶ ମିଶନାରୀ ଅଫ ସେରାମପୁର ବ୍ରଟ୍ ଦ ଓଡ଼ିଆ ଭର୍ସନ ଅଫ ଦି ନ୍ୟୁ ଟେଷ୍ଟାମେଣ୍ଟ ହ୍ୱିଚ୍ ପ୍ରିପେୟାର ଓଡ଼ିଆ ସ୍କୋଲାର। ତ ଓଡ଼ିଆ ସ୍କୋଲାରକୁ କିଛିଟା ଚେଞ୍ଜେସ୍ କରିଥିଲା ତାଙ୍କର ସେ ଆକ୍ଚୁଆଲି କିଛିଟା ପ୍ରିପେୟାର କରିଥିଲେ ଓଡ଼ିଆ ଭର୍ସନରେ ନ୍ୟୁ ଟେଷ୍ଟମେଣ୍ଟ ସେଟା ଓଡ଼ିଆ ଭର୍ସନରେ ବାହାରିଥିଲେ ଯୋଉଟାକି ଓଡ଼ିଆ ମାନଙ୍କ ପାଖକୁ ପହଞ୍ଚି ପାରିଲା। नेम बाय पुरुषोत्तम पंडित। तो ताकू जो ओडिया स्कॉलर प्रिपेयर करते तांका नाम था पुरुषोत्तम पंडित। ये बहुत
ଲୋକଟା 1820 ମସିହାରେ କ'ଣ ଅଛି, ଏ ନ୍ୟୁ ମିଶନାରୀ ସଚ୍ ଏଜ୍ ୱିଲିୟମ୍ ବାମ୍ପଟନ୍ and James Peggy, Charles Selby and Amos Luto came Odisha and carried their activity। ଏଠି ବହୁତ ଗୁଡେ ଲୋକ ଆସିଥିଲେ ଓଡ଼ିଶାକୁ, ଯେମିତିକି ୱିଲିୟମ୍ ବାମ୍ପଟନ୍, ଜେମ୍ସ ପେଗି, ଚାର୍ଲ୍ସ ହୋଗି ଏସବୁ ଆସିଥିଲେ। The missionaries were also pioneers to western and modernization of Odisha। In 1837 they established first printing press in Cuttack। ସେମାନେ ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କଟକରେ ସେଟଅପ୍ କରିଥିଲେ। The missionary contributed to socio-religious reform in several ways। They established orphanages in their shelter to distribute children and rescue Marian। Missionary also took steps to education upliftment of women। women ମାନଙ୍କୁ ବି upliftment କରିବା ପାଇଁ ହେଲ୍ପ କରିଥିଲା। ତାପରେ ବ୍ରାହ୍ମ ମୁଭମେଣ୍ଟ, ଏଠୁ ଆମେ ପଢ଼ିବାର ଅଛି, ଟାଇମ୍ ହେଇଗଲା।